ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଠାରେ ପୁଣି ରାସ୍ତା ଘେରିଲା ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍ ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବି ଅର୍ଥନୈତିକ ଅବରୋଧ। ପାରାଦ୍ୱୀପ ଉପକଣ୍ଠ ଭୂତମୁଣ୍ଡାଇ ଉପର ଓ ତଳ ପୋଲ ନିକଟରେ ରାସ୍ତା ଅବରୋଧ। କେବଳ ପାସେଞ୍ଜର ଗାଡ଼ିକୁ ଛାଡ଼ିଦେଲେ ସମସ୍ତ ମାଲବାହୀ ଗାଡ଼ିଗୁଡ଼ିକୁ ଅଟକାଇଛି ନବନିର୍ମାଣ କୃଷକ ସଂଘ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ରାସ୍ତା ଉପରେ ଠିଆ ହୋଇ ଏଭଳି ଅର୍ଥନୈତିକ ଅବରୋଧ କରିବା ଦ୍ୱାରା କଟକ ପାରାଦ୍ୱୀପ ଓ ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାରେ ଅନେକ ମାଲବାହୀ ଟ୍ରକ୍ ଅଟକି ରହିଛି। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।